ମୁଁ ଯେବେ ତାଙ୍କ ସହରକୁ ଆସେ, ସୁଗନ୍ଧରାଜର ମହକ ଅପେକ୍ଷା ତାଙ୍କ ମହକ ମୋତେ ବେଶୀ ବାସେ। ରାସ୍ତା କଡ଼ରେ ଶୋଭା ପାଉଥିବା ରଙ୍ଗ ବେରଙ୍ଗର କାଗଜି ଫୁଲ ତାଙ୍କ ଗନ୍ତବ୍ୟ ପଥର ସୂଚନା ଦେଇ ବସେ। ଦୂରରୁ ପ୍ରଜାପତିଟିଏ ଉଡ଼ି ଆସି ମୋ ଚାରିପାଖରେ ଘୂରି ବୁଲେ, ସତେକି ତାଙ୍କଠାରୁ କିଛି ବାର୍ତ୍ତା ନେଇ ଆସିଛି ସେ। କିନ୍ତୁ ସ୍ୱକପୋଳ କଳ୍ପିତ ଅବାସ୍ତବ ଭାବନାରେ ମର୍ମାହତ ହେବା ପୂର୍ବରୁ ହାଲକା ମଳୟର ସ୍ପର୍ଶ ତାଙ୍କ ଉପସ୍ଥିତିକୁ ସୁନିଶ୍ଚିତ କରାଇଦିଏ। ତାଙ୍କ ମନଲାଖି ନୀଳ ରଙ୍ଗର ଛିଟ ଶାଢ଼ୀଟିଏ ପିନ୍ଧିଛି, ଆଉ ଖୋଲା କେଶରେ ମଧୁମାଳତୀ ଫୁଲର ଗଜରା ଖୋସି, ଆଖିରେ କଜଳ, ମଥାରେ ବିନ୍ଦି ଲଗେଇ ସଜେଇ ହେଇଛି, ଠିକ୍ ତାଙ୍କୁ ଯେମିତି ପସନ୍ଦ। ଯୌବନରୁ କିଛି ସମୟ ଧାର ଆଣି ତାଙ୍କ ମନଲାଖି ସଜେଇ ହୋଇ ଆସିଛି, ତାଙ୍କୁ ଦେଖା କରିବାର ମୋହରେ ନୁହଁ, କେବଳ ତାଙ୍କୁ ମନଭରି ଦେଖିବାର ଲାଳସାରେ। ଜ୍ୟୋତ୍ସ୍ନାଲୋକରେ ସିମେଣ୍ଟ ବେଞ୍ଚ ଉପରେ ବସି ତାଙ୍କ ସହ ଗପିବାର ଆଶାରେ ନୁହଁ, ବରଂ ତାଙ୍କ ଇସାରାର ମାଦକତାରେ ହଜିଯିବାର ନିଶାରେ। ଅତୀତର ସେଇ ଲାଜକୁଳି ଝିଅଟା କେଜାଣି କୋଉଠୁ ଏତେ ସାହସ ବାନ୍ଧି ସମାଜର ଲାଞ୍ଛନାକୁ ବେଖାତିର କରି ଅଚିହ୍ନା ଅଜଣା ସହରକୁ ଚାଲି ଆସିଛି କେବଳ ତା ପ୍ରିୟତମଙ୍କର ଗୋଟିଏ ଝଲକ ପାଇବା ପାଇଁ।